ବହୁ ବାଦ ବିବାଦ ପରେ ପୁଣି ସମାଧାନର ଫିଟିଛି ବାଟ। ସସ୍ମିତାଙ୍କୁ ମିଳିଛି ଗୀତ ଗାଇବାର ସୁଯୋଗ। ପୁଣି ଗୀତ ଗାଇଛନ୍ତି ସସ୍ମିତା ଜେନା। ଯେଉଁ ଏତେ ଦିନର ଦୁଃଖ ଥିଲା, ଯେଉଁ ଯନ୍ତ୍ରଣା ସହିଥିଲେ, ତାର ବର୍ତ୍ତମାନ ସମାଧାନ ହୋଇଛି। ଭଗବାନ ତାଙ୍କର ଡାକ ଶୁଣିଛନ୍ତି, ଆଉ ସେଇ ଭଗବାନଙ୍କ ପାଇଁ ମଧ୍ୟ ସେ ଗୀତ ଗାଇଛନ୍ତି ସସ୍ମିତା ଜେନା। ନୂଆ ଗୀତ ଗାଇଛନ୍ତି ନୂଆ ପ୍ରଡ୍ୟୁସରଙ୍କ ପାଖରେ। ସସ୍ମିତାଙ୍କର ଗୀତ ରିଲିଜ୍ ହୋଇଛି, ଯାହା ବର୍ତ୍ତମାନ ଗଣମାଧ୍ୟମରେ ଲୋକମାନେ ଦେଖିବାକୁ ପାଇଛନ୍ତି। ଯେଉଁ ପ୍ରୋବ୍ଲେମ୍ ଥିଲା ତାଙ୍କ ଲାଇଫ୍ରେ, ଯେଉଁ କଷ୍ଟ ସହିଥିଲେ କିଛି ଦିନର, ତ ସେଇ କଷ୍ଟ ବର୍ତ୍ତମାନ ସେ କଷ୍ଟରୁ ନିସ୍ତାର ପାଇଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ଆଗକୁ ସୁଯୋଗ ଦିଆଯାଇଛି ଆଗକୁ ଗୀତ ଗାଇବା ପାଇଁ, କିନ୍ତୁ ସେ ଗଣମାଧ୍ୟମ ସାମ୍ନାକୁ ଆସିକି କୌଣସି ବାଇଟ୍ ଦେଇନାହାନ୍ତି, କେବଳ ସେ ଗୀତ ଗାଇଛନ୍ତି। ଗୀତ ବର୍ତ୍ତମାନ ତାଙ୍କର ଗଣମାଧ୍ୟମରେ ଭାଇରାଲ ମଧ୍ୟ ହେଉଛି। ଗୀତ ଦେଖିବାକୁ ମିଳୁଛି ସସ୍ମିତା ଜେନାଙ୍କର, ଭଜନ ସହିତ ମଧ୍ୟ ରୋମାଣ୍ଟିକ୍ ଗୀତ ଗାଇଛନ୍ତି। ତା ସହିତ ସସ୍ମିତା ଜେନା ଯେଉଁ ଘଟଣା ଘଟିଯାଇଥିଲା ତାଙ୍କ ଜୀବନରେ, ତାକୁ ସବୁ ଭୁଲି ଆଗକୁ ବଢ଼ିଛନ୍ତି ସସ୍ମିତା ଜେନା। ସେ ଦିନ ଆଉ ରହିବନି, ସେ ଦିନ ବି କାହାରି ରୁହେନି। ଦୁଃଖ ଆସେ, ତାପରେ ସୁଖ ମଧ୍ୟ ଆସେ। ତେଣୁ ସସ୍ମିତାଙ୍କୁ ଚାନ୍ସ ଦେଇଥିବାରୁ ପ୍ରଡ୍ୟୁସରମାନଙ୍କୁ ବର୍ତ୍ତମାନ ଲୋକମାନେ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଆଗକୁ ମଧ୍ୟ ସସ୍ମିତା ଜେନା ଆଗକୁ ଯିବେ, ଆହୁରି ମଧ୍ୟ ଭଲ ଭଲ ଗୀତ ଭେଟିଦେବେ। ସସ୍ମିତା ଜେନା ଆଗକୁ ଭଲ ଭଜନ, ତାହା ସହିତ ଆଲବମ୍ ସଙ୍ଗ ମଧ୍ୟ ଗାଇବେ ସସ୍ମିତା ଜେନା। ତେଣୁ ଭଗବାନ ତାଙ୍କ ସହିତ ସବୁବେଳେ ଥାଆନ୍ତୁ, ସେ ଏମିତି ଆଗକୁ ଯାଆନ୍ତୁ, ଆଉ ଭଲ ଭଲ ଗୀତ ମଧ୍ୟ ଗାଆନ୍ତୁ, ଆଉ ତାଙ୍କ କ୍ୟାରିୟର କରନ୍ତୁ।